ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମେମାନେ ଜଣା ଜଣା ବହିର ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ୁଛନ୍ତି। ତ ମୁଁ ଆଜି ତୁମକୁ କିଛି ଚିତ୍ର ଦେଖାଇବି ଉଦ୍ଭିଦର, ତାକୁ ଦେଖିବ ଏବଂ ତା'ର ପତ୍ର ଗୁଡ଼ିକୁ ଲକ୍ଷ୍ୟ କରିବ। ତୁଳସୀ ଗଛ, ଲିମ୍ବ ଗଛ, ପିଜୁଳି ଗଛ, କଦମ୍ବ ଗଛ, ବାଉଁଶ ଗଛ, ଘିଅକୁଆଁରୀ ଗଛ, ତାପରେ ନଡ଼ିଆ, ଡାଳିମ୍ବ, ବେଲ, ସପୁରୀ, ତାଳ, ଲେମ୍ବୁ, ଅମୃତଭଣ୍ଡା, ଅଶ୍ୱତ୍ଥ, ବରଗଛ, କଦଳୀ, ଆମ୍ବ, ଆମ୍ବ ଗଛ, ଆଖୁ, ଜଡ଼ା। ଏହା ସହିତ ଆମେ ପୋଖରୀରେ ମଧ୍ୟ କିଛି ଦେଖୁଥିବା କ'ଣ ନା ପଦ୍ମ ଆଉ କଇଁ, ଏବଂ ସେଗୁଡ଼ିକର ପତ୍ର ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିଲେ ଆଉ ତାର ପତ୍ର ଗୁଡ଼ିକୁ ଆମେ ଯଦି ଲକ୍ଷ୍ୟ କରିବା, ପତ୍ରର ଆକୃତି ବିଭିନ୍ନ ପ୍ରକାରର। ତୁମର ଗୋଟିଏ କାମ ହେଲା ଦୁଇଟା ଗଛର ପତ୍ର ସଂଗ୍ରହ କରିବ। ପ୍ରତ୍ୟେକ ପତ୍ରକୁ ତଳ ଖାଲି ଜାଗାରେ ରଖି ତାର ଧାରରେ ପେନସିଲରେ ଗାର ଦେବ। ତୁମେ ଆଙ୍କିଥିବା ପ୍ରତ୍ୟେକ ପତ୍ରର ଭିତର ଅଂଶରେ ମଧ୍ୟ ରଙ୍ଗ ଦେବ ଏବଂ ଚିତ୍ର ତଳେ ପତ୍ରର ନାମ ମଧ୍ୟ ଲେଖିବ। ତାପରେ ତୁମେମାନେ ଲକ୍ଷ୍ୟ କର, ପ୍ରତ୍ୟେକ ପତ୍ରର ରଙ୍ଗ ଆଉ ଧାରକୁ ଲକ୍ଷ୍ୟ କରିବ। ପତ୍ରର ଅଗ୍ରଭାଗ ମଧ୍ୟ ଲକ୍ଷ୍ୟ କର। ପ୍ରତ୍ୟେକ ପତ୍ରର ଆକୃତି କିପରି ହେଉଛି ତାକୁ ମଧ୍ୟ ଲକ୍ଷ୍ୟ କର। ତ କ'ଣ ଜାଣିବ? ତୁମେମାନେ ନିଶ୍ଚୟ ଜାଣିବ ପତ୍ର ଗୁଡ଼ିକ ଦେଖିବାକୁ ବିଭିନ୍ନ ଆକୃତିର ଏବଂ ଆମର ଚିତ୍ର ମଧ୍ୟ ବିଭିନ୍ନ ଆକୃତିର ହେଉଛି। କେଉଁଟି ଛୋଟ ହେଉଛି ତ କେଉଁଟି ବୃତ୍ତାକାର ହେଉଛି, କେଉଁଟି ଅଣ୍ଡାକୃତି ହେଉଛି। ତ ଆମେ ଜାଣିଲେ ପତ୍ରର ବିଭିନ୍ନ ଆକାର ଅଛି। ତ ଏଇ ଯେଉଁ ପତ୍ର ଗୁଡ଼ିକ, କେଉଁ ପତ୍ର ସରୁ ଥିବ, କିଏ ଚଉଡ଼ା ଥିବ, କେଉଁ ପତ୍ର ଛୋଟ ଥିବ, ବିଭିନ୍ନ ପ୍ରକାର ଛୋଟ ଛୋଟ ପତ୍ର ଥିବ। ତ ଏଇସବୁ ପତ୍ରର ଆକୃତିରୁ ଆମେ କ'ଣ ଜାଣିଲେ ନା ପତ୍ର ଗୁଡ଼ିକ ଦେଖିବାକୁ ବିଭିନ୍ନ ପ୍ରକାରର ଓ ବିଭିନ୍ନ ରଙ୍ଗର ମଧ୍ୟ। କେଉଁ ପତ୍ରର ରଙ୍ଗ ଅଧିକ ସବୁଜ ଥିବ ତ କେଉଁ ପତ୍ର କମ୍ ସବୁଜ ଥିବ, ଆଉ ଆଉ କେଉଁ ପତ୍ର ବୃତ୍ତାକାର ମଧ୍ୟ ଥିବ। ତ ଆଜିର ବିଷୟ ଆମର ହେଲା ପତ୍ର। ତ ଏଇ ପତ୍ରରେ କ'ଣ ପଢ଼ିବା ଆମେ ନା ଏଇ ପତ୍ରର ଦେଖିଲେ ପତ୍ରର ରଙ୍ଗ, ଅଧିକାଂଶ ପତ୍ରର ରଙ୍ଗ ସବୁଜ। ପତ୍ରର ଆକୃତି ଭିନ୍ନ ଭିନ୍ନ ଅଟେ। ଏଥିରୁ ଆମେ କ'ଣ ଜାଣିଲେ? ପତ୍ରର ରଙ୍ଗ ସବୁଜ। ବିଭିନ୍ନ ଆକୃତିର ପତ୍ରର ଚିତ୍ର ବର୍ତ୍ତମାନ ଦେଖିବା ଏବଂ ତାର ଆକୃତି କ'ଣ ଜାଣିବା। ତ ଆମେମାନେ କଦଳୀ ଗଛ ଦେଖିଛନ୍ତି। ତାର ପତ୍ରକୁ ଦେଖିଲେ କ'ଣ ନା ଆକୃତି ତାର ଲମ୍ବା ଓ ଚଉଡ଼ା। ଏ ଦେଖିପାରୁଛ କଦଳୀ ପତ୍ରର ଚିତ୍ର, ଏବଂ ଏହାର ଆକୃତି କେମିତି ଅଛି? ଲମ୍ବା ଓ ଚଉଡ଼ା। ଇଏ ଅଛି ଗୋଟିଏ ଘାସ ଗଛର ଚିତ୍ର, ଆକୃତି ଲମ୍ବା ଆଉ ସରୁ ପତ୍ର। ସେଇଭଳି ଆମର ଧାନ, ଗହମ ଗଛର ପତ୍ର ମଧ୍ୟ ସେଇ ଆକୃତିର ଆସିବ। ତାପରେ ଅଛି ବରପତ୍ର। ତାର ଆକୃତି କେମିତି ଦେଖିବାକୁ? ତାର ଆକୃତି ଅଣ୍ଡାକାର। ଏହା ଅଣ୍ଡା ଦେଖିବାକୁ ଅଣ୍ଡାକାର ଆକୃତିର। ତାପରେ ଅଛି ଆମର ପଦ୍ମପତ୍ର। ପଦ୍ମପତ୍ର ଦେଖିପାରୁଛ ପିଲେ? ଏ ଦେଖିବାକୁ କେମିତି? ଗୋଲ, ତେଣୁ ଆର ଆକୃତି ହେଲା ବୃତ୍ତାକାର। ପିଲାମାନେ, ଆମେମାନେ ଆଜି ଜାଣିଲେ ପତ୍ରର ବିଭିନ୍ନ ଆକୃତି ବିଷୟରେ ଜାଣିଲେ। ତ ତୁମ ପାଇଁ ଗୋଟିଏ କାମ ଅଛି, ବିଭିନ୍ନ ଆକୃତିର ପତ୍ରର ନାମ ତୁମେମାନେ ଏଇ ତଳ ସାରଣୀରେ ଲେଖିବ ଏବଂ ତାକୁ ଅଭ୍ୟାସ କରିବ।